ଚନ୍ଦ୍ରଶେଖର ବେଲରାଜପୁର ବେଲାଭୂମିର ଏକ ଅଧ୍ୟୟନର କ୍ଷେତ୍ର ଅଟେ। ଆଜିର ବିଷୟବସ୍ତୁ ହେଉଛି ଲୁଣା ଜଙ୍ଗଲ ଏବଂ ହ୍ରାସ ପାଉଥିବା ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳର ଭବିଷ୍ୟତ। ତେବେ ବର୍ତ୍ତମାନ ଆମେ ଜାଣିବା କି ଏ ଲୁଣା ଜଙ୍ଗଲ ଗୋଟେ କ'ଣ। ଦେଖନ୍ତୁ, ଲୁଣା ଜଙ୍ଗଲ ହେଉଛି ଏକ ଆର୍ଦ୍ରଭୂମି ଗୁଡ଼ିକ କ୍ରାନ୍ତୀୟ ସହରର ଉପକୂଳବର୍ତ୍ତୀ ଅଞ୍ଚଳର ଏକ ପ୍ରମୁଖ ବୈଶିଷ୍ଟ୍ୟ। ତେବେ এই ଲୁଣା ଜଙ୍ଗଲଟା ଆମ ସବୁ କେଉଁ ପ୍ରକାରର ମାନେ ଆକୁ ଆମେ କାହିଁ ବଞ୍ଚେଇବା, ଏହା ଆମର କ'ଣ ଉପକାର କରିଥାଏ। ପ୍ରଥମ ଉପକାର ହେଉଛି এই ଯେଉଁ କ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଯେଉଁ ସବୁ କ'ଣ ତାଙ୍କର ଜୀବିକାକୁ ନିର୍ବାହ କରିବା ପାଇଁ এই ଲୁଣା ଜଙ୍ଗଲଟି ତାଙ୍କରକୁ ଅଧିକା ସାହାଯ୍ୟ ପ୍ରଦାନ କରିଥାଏ। କିପରି ନା ଏହି ଜଙ୍ଗଲରେ ସେମାନେ ଗୋଚାରଣ କରିଥାନ୍ତି। ଏହିଠାରୁ ହିଁ ସେମାନେ କ'ଣ ଚୁଙ୍ଗୁଡ଼ି ଆଉ ବିଭିନ୍ନ ପ୍ରକାର ପ୍ରଜାତିର ମାଛ ଇତ୍ୟାଦି ଉତ୍ପାଦନ କରିଥାନ୍ତି। ତେବେ ଯଦି এই ଲୁଣା ଜଙ୍ଗଲଟି ହ୍ରାସ ପାଇଯିବ, ଦିନକୁ ଦିନ ବର୍ଷକୁ ବର୍ଷ ହ୍ରାସ ପାଇଯିବ, ତେବେ ସେମାନଙ୍କର ପ୍ରଥମତଃ ଜୀବିକାର୍ଜନ ପାଇଁ ବହୁତ ସେମାନଙ୍କୁ କଷ୍ଟସାଧ୍ୟ। ତେବେ ଆଜିର ବିଷୟବସ୍ତୁରେ ଆମେ ପ୍ରଥମତଃ ଆଲୋଚନା କରିବା କି କିପରି ଆମେ ଲୁଣା ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିପାରିବା। ତା ପୂର୍ବରୁ ଜାଣିବା କି ଏହା କିପରି ନଷ୍ଟ ହୋଇଯାଉଛି। ଦେଖନ୍ତୁ, ଆମେ ନିଜର ସ୍ୱାର୍ଥ ପାଇଁ ଅବାଧରେ এই ଲୁଣା ଜଙ୍ଗଲର ଗଛକୁ କ'ଣ ଅବାଧରେ କାଟି ଚାଲୁଛୁ ଏବଂ ଦିନକୁ ଦିନ ଆମ ଦେଶର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ସେଥିପାଇଁ ସେମାନେ ରହିବେ କେଉଁଠି? ରହିବା ପାଇଁ ତାଙ୍କର ଘର ଦରକାର। ଘର ପୁଣି ହେବାକୁ ତା ପାଇଁ ମାନେ କ'ଣ ଜାଗା ଦରକାର। ତ ଜାଗାର ସର୍ଟେଜ ହେବାରୁ এই ଲୁଣା ଜଙ୍ଗଲ ଗୁଡ଼ିକୁ କଟାଯିବାକୁ ତ ଏଗୁଡ଼ିକ ଦିନ ଦିନ ହ୍ରାସ ପାଇବାରେ ଲାଗିଛି। ତେବେ ମୁଁ ଯେତିକି ରିସର୍ଚ୍ଚ କରିଛି, ମାନେ ପୂର୍ବ 50 ବର୍ଷ ପୂର୍ବ 20 ବର୍ଷ ମଧ୍ୟରେ ମାନେ 50% ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ এই 50% ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମର ଲୁଣା ଜଙ୍ଗଲ 1/3 ଭାଗ କମିଯାଇଛି। ତେବେ ବର୍ତ୍ତମାନ ଆମେମାନେ ଜାଣିବା କି ଆକୁ ଆମେ ସୁରକ୍ଷା କିପରି ଦେଇପାରିବା। ତ ପ୍ରଥମତଃ ଆମକୁ କ'ଣ ପ୍ରତି ଗାଁରେ ବୁଲିକି ସମସ୍ତଙ୍କୁ କ'ଣ ସତର୍କ କରିବାକୁ ପଡ଼ିବ ଓ ସମସ୍ତଙ୍କୁ କହିବାକୁ ପଡ଼ିବ କି ଏହାର ବୈଶିଷ୍ଟ୍ୟ କ'ଣ, ଏହା ଆମର କ'ଣ ଉପକାର କରିଥାଏ ଏବଂ ତାଙ୍କୁ କହିବାକୁ ପଡ଼ିବ କି ଆକୁ ଆମେ ଯଦି କାଟିବା ତେବେ ଆମର କ'ଣ ସବୁ କ୍ଷତି ସାରିପାରିବ। ତେଣୁ ଏ କଥାରେ ବୁଝେଇବା। ତ ଦେଖନ୍ତୁ, ମୁଁ ମାନେ ଆମ ମହାକାଳପଡ଼ା ବ୍ଲକର ଏଇ ଏତିକି ଅଳ୍ପ କିଛି ଅଞ୍ଚଳକୁ ଯାଇକି ମୁଁ ଏବଂ ମୋର କୋ-ୱାର୍କର ନୀତିଶ ପରିଡ଼ା ଆମେ ସେଠାକୁ ଯାଇକିନା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, କୃଷକ ଏବଂ କିଛି ମାଛ ଧରାଳୀମାନଙ୍କୁ ସେଠାରେ କିଛି ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନରେ ଆପଣମାନଙ୍କ ସମୟରେ କେତେ ପରିମାଣର ଲୁଣା ଜଙ୍ଗଲ ଦେଖିଥିଲେ ଏବଂ ଏବେ ତାହା ହ୍ରାସ ପାଇଛି ନା ବୃଦ୍ଧି ହୋଇଛି? ତ ପ୍ରାୟ ସମସ୍ତଙ୍କର ଉତ୍ତର ଥିଲା କି ଆଗରୁ ବହୁତ ପରିମାଣରେ ଥିଲା, ଏବେ ବହୁତ ହ୍ରାସ ପାଇଛି। ତ ମୁଁ କହିଲି ଏହାର କାରଣ କ'ଣ ନା ସେମାନଙ୍କ ମଧ୍ୟରେ ସମସ୍ତେ କହିଲେ କି ପ୍ରଥମ କାରଣଟି ହେଉଛି ଲୋକମାନେ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ଦେଉଛନ୍ତି। ତ ସେମାନେ ତ ନିଜ ସ୍ୱାର୍ଥ ଜଙ୍ଗଲ କାଟିଦେଲେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ନିଜ ଗୋଡ଼ରେ କୁରାଡ଼ି ମାରିଛନ୍ତି। ସେମାନେ କଥା ବୁଝିପାରୁନାହାନ୍ତି କିପରି ନା ସେମାନେ ତ ନିଜ ପାଇଁ କ'ଣ ଘର କରିବା ପାଇଁ କାଟିଦେଲେ, କିନ୍ତୁ ତାପରେ ଯେତେବେଳେ ସେମାନଙ୍କର ଆବଶ୍ୟକ ପଡ଼ିବ ନିଜର ଜୀବିକା ଅର୍ଜନ ପାଇଁ କି ତାଙ୍କର ଯେଉଁ ସବୁ କ'ଣ ତାଙ୍କର ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ତାଙ୍କର ଆବଶ୍ୟକ ପଡ଼ିବ ସେ ତାକୁ ପାଇପାରିବେ। ସେ କଥା ସେମାନେ ବୁଝିପାରୁନାହାନ୍ତି। ତ ସେଇଥିପାଇଁ ଦିନକୁ ଦିନ କ'ଣ ଏସବୁ ଲୁଣା ଜଙ୍ଗଲ କମିବାରେ ଲାଗିଛି। ତ ମୁଁ ତାପରେ ଆପଣଙ୍କୁ ପଚାରିଲି କି ଆପଣମାନେ ଆପଣଙ୍କ ଜୀବନରେ କେବେ ଦେଖିଛନ୍ତି କି ଅବାଧରେ ଗଛ କାଟିବା କି ମାନେ କ'ଣ ଚୁଙ୍ଗୁଡ଼ି ଖେରି କରିବା ଓ ବିଷାକ୍ତ ରାସାୟନିକ ସାର ନଦୀରେ ପ୍ରୟୋଗ କରିବା, ଏଗୁଡ଼ିକୁ ଆପଣ ଦେଖିଛନ୍ତି? ସେ କହିଲେ ହଁ, ଆମେ ବହୁତ ପରିମାଣ ଦେଖିଛୁ। ସେମାନଙ୍କୁ ମଧ୍ୟ ରୋକିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆମ ମୁହଁ ଉପରେ ଜବାବ ଦେଇଛନ୍ତି। ସେମାନେ କହିଛନ୍ତି ଆମେ ଆମର ପାଇଁ କାମ କରୁଛୁ। ତମେ ଯଦି କହୁଛ କି ଗଛ କାଟି ଦେଉଛ, ତାହେଲେ ତମେ ଗଛ ଲଗାଅ। ଆମେ ଆମ ସ୍ୱାର୍ଥ ପାଇଁ ଆମେ ଗଛ କାଟିବୁ। ତ ଏଇଭଳି ଭାବରେ ସମସ୍ତେ ଚାହିଁଛନ୍ତି ନିଜ ସ୍ୱାର୍ଥ ପାଇଁ। କିଏ ବି ମାନେ ପ୍ରତ୍ୟକ୍ଷ ପାଇଁ ଆମେ ବଞ୍ଚୁ, କିଏ ପରୋକ୍ଷ ପାଇଁ ଦେଖିନାହାନ୍ତି କି ଆମେ କାଟିବା ଦ୍ୱାରା ଆମର ଆଉ କିଛି କ୍ଷତି ସାଧିତ ହେବ ନାହିଁ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ ଇଏ ହେଉଛି ଲୁଣା ଜଙ୍ଗଲ। ଏଠାରେ ବହୁତ ପରିମାଣର ଗଛ କଟାଯାଇଛି। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଏପଟେ ଗୋଟେ ପିଲାଟି ଲୁଣା ଜଙ୍ଗଲ ଗୁଡ଼ିକୁ ସୃଷ୍ଟି କରୁଛି। ତ ଆଜିଠାରୁ ଆମେମାନେ ଶପଥ ନେବା ଆମେ ଲୁଣା ଜଙ୍ଗଲକୁ ସୃଷ୍ଟି କରିବା ଏବଂ ଅବାଧରେ ଗଛ କାଟିବା ନାହିଁ ଏବଂ ଅବାଧରେ ଗଛ କାଟୁଥିବା ଲୋକମାନଙ୍କୁ
आम परामर्श देवा कि गछ काट ना याद्वारा आम अनेक प्रकार क्षतिशाली तो मुझे कहूँ आ मोर वक्तव्य ये दिखाते